ବନ୍ଧୁଗଣ, ଆଜି ମୁଁ କିଛି ମନ୍ତବ୍ୟ ଦେବା ପାଇଁ ଆସିଛି। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜଣେ ମହାନ ବ୍ୟକ୍ତି କହିଯାଇଛନ୍ତି, ପାନ ବିଡ଼ି ନିଏ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଆଜି ଆମେ ସମଗ୍ର ଭାରତବର୍ଷର ଯଦି ଚିନ୍ତା କରିବା, ଆମେ ସମସ୍ତେ ନିଶାର କବଳିତରେ ଘାଣ୍ଟି ସନ୍ତୁଳି ହେଉଛେ। ଆଜି ପ୍ରତ୍ୟେକ ପରିବାରର କୌଣସି ନା କୌଣସି ବ୍ୟକ୍ତି ଜଣକ ନିଶାରେ, କୌଣସି ପ୍ରକାର ନିଶାରେ ଆଜି କବଳିତ। ଯଦି ସେଇ ନିଶାରୁ ଆମେ ଯଦି ଦୂରୀକରଣ ହେଇଯିବା, ତାହେଲେ ହୁଏତ ଆମର ଜୀବନ ବହୁତ ସାର୍ଥକ ହେଇଯାନ୍ତା। ବହୁତ ପରିବାରର ଲୋକମାନେ ଏଇ ନିଶାରୁ ବଞ୍ଚିବାର ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବହୁତ ପରିବାର ଏଇ ନିଶା ମାଧ୍ୟମରେ ଉଜାଡ଼ି ହେଉଛି। କାହା ପାଖରୁ ପୁଅ ଚାଲି ଯାଉଛି ତ କାହା ପାଖରୁ ଭାଇ ଚାଲି ଯାଉଛି, ଆଉ କାହା ପାଖରୁ ବାପା ଡାକ ଲିଭି ଯାଉଛି ତ ଆଉ କାହା ମଥାରୁ ସିନ୍ଦୁର ଟୋପାଏ ଲିଭି ଯାଉଛି। ବଡ଼ ଦୁଃଖର ବିଷୟ, ସମଗ୍ର ଭାରତବର୍ଷ 2 ମାସ ଧରି ଏଇ ମଦ ନିଶା ବନ୍ଦ ହେଲା ସତ୍ତ୍ୱେ ଆମେମାନେ ବଞ୍ଚିଥିଲେ। କିନ୍ତୁ ଯଦି 2 ମାସ ଧରି ଆମେମାନେ ବଞ୍ଚିପାରୁଛେ, ତାହେଲେ ପ୍ରତ୍ୟେକ ଦିନ ଆମେ ବଞ୍ଚିପାରିବାନି କାହିଁକି? କାରଣ ନିଶାଟା ନିହାତି ଦରକାର। ଥରେ ଚିନ୍ତା କରନ୍ତୁ, ଆପଣ ପରିବାରରେ ଏଇ ନିଶା ଯେତେବେଳେ ଆପଣ ମିଳିନଥିଲା ବା ଏଇ 2 ମାସ ଧରି ଯେତେବେଳେ ନିଶା ଆପଣ ଛାଡ଼ି ଦେଇଥିଲେ, ସେ ନିଶା ଯେତେବେଳେ ଆପଣ ପରିବାର ସହିତ ବିନା ନିଶାରେ ଜୀବନଯାପନ କରୁଥିଲେ, କେତେ ଖୁସି ଥିଲା। ଥରେ ସେଇ ପୁଅକୁ ପଚାରନ୍ତୁ, ଥରେ ସେ ଆପଣ ମାଆକୁ ପଚାରନ୍ତୁ, ଥରେ ସେ ଆପଣ ସିନ୍ଦୁରକୁ ପଚାରନ୍ତୁ, ଯିଏକୁ ଆପଣ ନିଶା ମାଧ୍ୟମରେ ବା ନିଶା ଖାଇସାରିଲା ପରେ ବା ମଦ ଭଳି ବହୁତ ଜିନିଷ, ଖରାପ ଜିନିଷ ଖାଇସାରିଲା ପରେ ଆପଣମାନେ ଯେମିତି ଦୁର୍ବ୍ୟବହାର କରିଛନ୍ତି ଆପଣଙ୍କ ପରିବାର ସହିତ, ଆପଣ ସମାଜ ସହିତ, କିନ୍ତୁ ଆଜି ଆପଣ ଯେଭଳି ଭଲ ଭାବରେ ବଞ୍ଚିଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଏ ନିଶାକୁ ଛାଡ଼ନ୍ତୁ। ଦୀର୍ଘ 73 ବର୍ଷ ଶାସନ କାଳରେ ଆମେମାନେ 2 ମାସ ଧରି ନିଶାକୁ ଛାଡ଼ି ବଞ୍ଚିପାରିଛେ, କିନ୍ତୁ ସରକାର 73 ବର୍ଷ ସ୍ୱାଧୀନତା ପରେ ବି ଏ ନିଶାକୁ ଛାଡ଼ି ପାରିନାହିଁ। ଏଇ ମଦକୁ ସେ ନିଜର ମାନେ ଅର୍ଥନୈତିକ ଉପଚାରରେ ଲଗେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସରକାର ଯାହା କରୁଛି କରୁ, ଯଦି ଆମେ ବଞ୍ଚିବା, ଆମ ପରିବାର ପାଇଁ ବଞ୍ଚିବା, ଯଦି ଆମ ପରିବାର ହସରେ ଖୁସି ହେବା ପାଇଁ ଆମେ ଚାହୁଁଛେ, ତାହେଲେ ଆମକୁ ଏ ମଦ ନିଶାରୁ ଦୂରୀଭୂତ କରିବାକୁ ପଡ଼ିବ। ସର୍ବଶେଷରେ ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।